Hello everyone, welcome to MB Job Update. MB job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓ ତ୍ରିପୁଲ ଏସ୍ ସି ତରଫରୁ 9 ଜୁଲାଇ 2023ରେ ଯେଉଁ ପିଓ ଓ ଜୁନିୟର ଆସିଷ୍ଟାଣ୍ଟର ପରୀକ୍ଷାଟି କଣ୍ଡକ୍ଟ ହୋଇଥିଲା, ସେଥିର ଫ୍ରେଣ୍ଡ ଦେଖନ୍ତୁ, କରପସନକୁ ନେଇକି ଏକ ପୁଣି ଥରେ ଏକ ଇମ୍ପୋର୍ଟାଣ୍ଟ ଆର୍ଟିକାଲଟି ପ୍ରକାଶିତ ହୋଇଛି। ଡିଟେଲରେ ଦେଖିବା କ'ଣ ରହିଛି ଅପଡେଟ୍ଟି। ଚାଲନ୍ତୁ ଡିଟେଲ ଦେଖିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ପିଓ ଚାକିରି ଲୋଭ ଦେଖାଇ ଚାରିଆଡ଼େ ଖେଳିଗଲେ ଦଲାଲ। ସେହିପରି 2 ଦିନରେ ଆଦାୟ କରିନେଲେ କୋଟି କୋଟି। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଠି ବିଗ୍ ଅପଡେଟ୍ ରହୁଛି ଯେ ଯେଉଁଥିରେ ଫ୍ରେଣ୍ଡ ଦେଖନ୍ତୁ, ଏଠି ପିଓ ଚାକିରି ଲୋଭ ଦେଖାଇ ଚାରିଆଡ଼େ ଖେଳିଗଲେ ଦଲାଲ। 2 ଦିନରେ କେତେ ନେଲେ ନା କୋଟି କୋଟି ଟଙ୍କା ଆଦାୟ କରିନେଲେ ବୋଲି ଏଠି ଅପଡେଟ୍ ହେଉଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ରାଜନେତା ପ୍ରଶାସକଙ୍କ ସହ ଉଠାଇଥିବା ଫଟୋ ଦେଖାଇ ଲୁଟିଲେ। ସେହିପରି ଆଗୁଆ ନେଲେ ଲକ୍ଷ ଲକ୍ଷ, ବିଶ୍ୱାସ ଜନ୍ମାଇବା ପାଇଁ ଦେଲେ ସାଦା ଚେକ୍। ସେହିପରି ରାକେଟ ସକ୍ରିୟ, ଏସ୍ଟିଏଫ୍ ପୁଲିସ ଚୁପ୍। ଚାଲନ୍ତୁ, କ'ଣ ରହିଛି ଅପଡେଟ୍, ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ ଦେଖନ୍ତୁ, 15 ଲକ୍ଷ ଦିଅ, ଚାକିରି ନିଅ। ଆଗୁଆ 3 ଲକ୍ଷ ଦିଅ, ଚାକିରି ହେଲା ପରେ ବାକି ଟଙ୍କା ଦେବ। ଫ୍ରେଣ୍ଡ ଦେଖନ୍ତୁ, ଏଠି ବିଗ୍ ଅପଡେଟ୍ ରହୁଛି ଯେ ଏହି ପିଓ ଜୁନିୟର ଆସିଷ୍ଟାଣ୍ଟର ପାଇଁ ଦଲାଲ ମାନେ କେତେ ମାଗୁଛନ୍ତି ନା 15 ଲକ୍ଷ ମାଗୁଛନ୍ତି। ଫ୍ରେଣ୍ଡ, ପ୍ରଥମେ ସେମାନେ କ'ଣ ନା 3 ଲକ୍ଷ ଦିଅ, ଚାକିରି ହେଲା ପରେ ବାକି ଟଙ୍କା ଦେବ ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଯଦି ବିଶ୍ୱାସ ହେଉନି, ଦସ୍ତଖତ ଥିବା ସାଦା ଚେକ୍ ନିଅ। ସେପରି ଚାକିରି ନ ପାଇଲେ ଚେକ୍ ଦେଇ ଟଙ୍କା ନେଇଯିବ। ଫ୍ରେଣ୍ଡ ଦେଖନ୍ତୁ, ବିଶ୍ୱାସ ଜନ୍ମାଇବା ପାଇଁ ଏଠି କ'ଣ ଅପଡେଟ୍ ରହୁଛି ଦେଖନ୍ତୁ। ଯଦି ବିଶ୍ୱାସ ହେଉନି, ତାହେଲେ ଦସ୍ତଖତ ଥିବା ସାଦା ଚେକ୍ ନିଅ, ଚାକିରି ନ ପାଇଲେ ଚେକ୍ ଦେଇ ଟଙ୍କା ନେଇଯିବ ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ପଞ୍ଚାୟତ ନିର୍ବାହୀ ଅଧିକାରୀ ବା ପିଓ ଚାକିରି ପାଇଁ ଗତ 9 ତାରିଖରେ ହୋଇଥିବା ପରୀକ୍ଷା ପୂର୍ବରୁ ଏମିତି କହି ସାରା ରାଜ୍ୟରେ ଖେଳିଗଲେ ଦଲାଲ। ପରୀକ୍ଷାର ପୂର୍ବ 2 ଦିନ ନିଜ ନିଜ ଲୋକଙ୍କ ଜରିଆରେ ପରୀକ୍ଷାର୍ଥୀଙ୍କ ପାଇଁ ଜାଲ ସରି ଜାଲ ବିଛାଇଲେ। ସେପରି ଯେଉଁମାନେ ଜାଲରେ ପଡ଼ିଲେ, ସେମାନଙ୍କ ଠାରୁ ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିବା ସହ ଲକ୍ଷ ଲକ୍ଷ ଟଙ୍କା ନେଇଗଲେ। ଫ୍ରେଣ୍ଡ ଦେଖନ୍ତୁ, ସେମାନେ ଯେମିତିକି ଜାଲ ବିଛାଇଲେ ଫ୍ରେଣ୍ଡ, ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସେଇ ଜାଲରେ ପଡ଼ିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ନେବା ସହ, ଆଡ଼ମିଟ୍ କାର୍ଡ଼ ସଂଗ୍ରହ କରିନେବା ସହ ଲକ୍ଷ ଲକ୍ଷ ଟଙ୍କା ନେଇଗଲେ ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ସାରା ରାଜ୍ୟରେ ଦଲାଲ ସେମାନଙ୍କର ନେଟୱାର୍କ ବିଛାଇ କୋଟି କୋଟି ଟଙ୍କା ଲୁଟି ନେଲେ। ସେପରି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଟଙ୍କା ନେଇଥିବା ଜଣେ ଯୁବକଙ୍କ ବାର୍ତ୍ତାଳାପ ଅଡ଼ିଓ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ବିଗ୍ ଅପଡେଟ୍ ରହୁଛି ଯେ ଯେଉଁଥିରେ ଫ୍ରେଣ୍ଡ ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରେ ଟଙ୍କା ନେଇଥିବା ଜଣେ ଯୁବକଙ୍କର ବାର୍ତ୍ତାଳାପ ଅଡ଼ିଓ ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏପରିକି ଗଣମାଧ୍ୟମ ସାମ୍ନାରେ ମଧ୍ୟ କେତେକ ଅଭିଯୋଗ କରିଛନ୍ତି। ସେହିପରି ଆଉ କେତେକ ପରୀକ୍ଷାର୍ଥୀ ଠକାମିର ଶିକାର ହୋଇଥିବା ଜାଣିଥିଲେ ମଧ୍ୟ ଲୋକଲଜ୍ଜା ଭୟରେ ମୁହଁ ଖୋଲି ପାରୁନାହାନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏମାନେ କେମିତି ଲୋକ ଜାଣନ୍ତୁ। ଦେଖନ୍ତୁ ଏଠି ଫ୍ରେଣ୍ଡ, କେତେକ ପରୀକ୍ଷାର୍ଥୀ ପଇସା ଦେଇଦେଲେ। ଫ୍ରେଣ୍ଡ, ପଇସା ଦେଲା ପରେ ଲୋକ ଲଜ୍ଜାରେ କି ପଇସା ଦେଲା ବେଳକୁ ମୁହଁ ଖୋଲିବାର ଆସୁନି। ହଁ, ଯେତେବେଳେ ସେମାନେ ସେମାନେ ଯେତେବେଳେ ଠକାମିର ଶିକାର ହେଲେ, ମୁହଁ ଖୋଲି ପାରୁନାହାନ୍ତି। ଫ୍ରେଣ୍ଡ ଦେଖନ୍ତୁ, ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଆଉ କେତେକ ପରୀକ୍ଷା ଫଳ ପ୍ରକାଶ ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଆଉ କେତେଜଣ ପରୀକ୍ଷାର୍ଥୀ ଯେମିତିକି ଫଳ ପ୍ରକାଶ ପାଇଁ ବୋଲିକି ଅପେକ୍ଷା କରିଛନ୍ତି ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟରେ ଚାରିଆଡ଼େ ମାଡ଼ି ଯାଇଥିବା ଶହ ଶହ ଦଲାଲମାନଙ୍କ ଭିତରେ ନିଜକୁ ଛାତ୍ର ନେତା ବୋଲାଉଥିବା କେତେକ ଯୁବକ ମଧ୍ୟ ସାମିଲ ଅଛନ୍ତି। ସେହିପରି ନିଜକୁ ସଚିବାଳୟ କର୍ମଚାରୀ ମଧ୍ୟ କେତେକ ପରିଚୟ ଦେଉଛନ୍ତି। ରାଜନେତା ଓ ପ୍ରଶାସକଙ୍କ ପାଖ ଲୋକ କହୁଥିବା ବେଳେ ସେମାନଙ୍କ ସହ କେବେ ଉଠାଇଥିବା ଫଟୋକୁ ଜାଲରେ ଫସିଥିବା ପରୀକ୍ଷାର୍ଥୀମାନଙ୍କୁ ଦେଖାଇଥିଲେ। ସେମାନଙ୍କର ଦବଦବା ଥିବା ଦେଖାଇଥିଲେ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ପରୀକ୍ଷାର୍ଥୀ ଜାଲରେ ଫସିଲେ, ସେମାନଙ୍କୁ ନିଜର ଦସ୍ତଖତ ଥିବା ସାଦା କାଗଜ ଓ ସାଦା ଚେକ୍ ମଧ୍ୟ ଦେଇ ଦେଉଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ପରୀକ୍ଷାର୍ଥୀ ସେମାନେ କ'ଣ ନା ସାଦା କାଗଜ ସହିତ ନିଜର ଦସ୍ତଖତ ସହିତ ସାଦା କାଗଜ ଓ ସାଦା ଚେକ୍ ମଧ୍ୟ ଦେଉଛନ୍ତି ବୋଲି ଏଠି ଅପଡ଼େଟ୍ ଅଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ବଦଳରେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି। ବଦଳରେ କେତେ ନା ଲକ୍ଷ ଲକ୍ଷ ଟଙ୍କା। ସାଦା ଚେକ୍ରେ ସାଇନ୍ କଲେ ସେମାନେ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, 2 ଦିନ ଭିତରେ ସାରା ରାଜ୍ୟରୁ ଏମିତି ଦଲାଲମାନେ କୋଟି କୋଟି ଟଙ୍କା ଆଦାୟ କରାଯାଉଥିବା ଜଣାପଡ଼ିଛି। ଏହାକୁ ନେଇ ରାଜ୍ୟର ଅନେକ ସ୍ଥାନରେ ଯେମିତିକି ଚାପା ଗୁଜରଣ ସୃଷ୍ଟି ହେବା ସହ ସୋସିଆଲ ମିଡ଼ିଆରେ ଟଙ୍କା କାରବାର ଖବର ପ୍ରଚାରିତ ହେବାର ଲାଗିଛି। କିନ୍ତୁ ଏ ନେଇ ଏ ଯାଏଁ କେହି ମୁଖା ସରି ମୁହଁ ଖୋଲି ନାହାନ୍ତି। କେବଳ ଏହି ଗୋଟିଏ ନୁହେଁ, ରାଜ୍ୟର ସରକାରୀ ଚାକିରି ସବୁଠୁ ବଡ଼ କେଳେଙ୍କାରୀ ପାଲଟିଛି। ଏହି କାରବାର ଲକ୍ଷ ଲକ୍ଷ ଟଙ୍କାର ନୁହେଁ, କୋଟି କୋଟି ଟଙ୍କାର। ସେହିପରି ପ୍ରଭାବଶାଳୀ ବ୍ୟକ୍ତିଙ୍କର ଛତ୍ରଛାୟା ତଳେ ଏହି କାରବାର ଚାଲିଥିବା ଜଣାପଡ଼ିଛି। ସେହିପରି ରାଜ୍ୟରେ ବେକାରୀ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ସରକାରୀ ଚାକିରି ଖଣ୍ଡେ ପାଇଁ ଡିଗ୍ରୀଧାରୀ ଚାହିଁ ବସିଛନ୍ତି। ଏହାର ସୁଯୋଗ ନେଉଛନ୍ତି ଦଲାଲ। ଫ୍ରେଣ୍ଡ ଦେଖନ୍ତୁ, ସ୍ୱାଭାବିକ କଥା ଫ୍ରେଣ୍ଡ, ଯେତେବେଳେ ନୋଟିଫିକେସନ୍ ବାହାରିଲା, ଫ୍ରେଣ୍ଡ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତ ନୋଟିଫିକେସନ୍ ବାହାର କରୁଛନ୍ତି, ଠିକ୍ କଥା ଫ୍ରେଣ୍ଡ, କିନ୍ତୁ ଦଲାଲ ମାନେ ସକ୍ରିୟ ହେବା କାରଣରୁ କ୍ୟାଣ୍ଡିଡେଟ୍ ମାନଙ୍କରୁ ବା ପିଲାମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦଲାଲ ମାନେ ସେମାନେ ପଇସା ଆଦାୟ କରୁଛନ୍ତି, ଯାହାଫଳରେ ବେକାରୀ ଯୁବକଙ୍କର ସମସ୍ୟା ଯେମିତିକି ବଢ଼ିବାରେ ଲାଗିଛି ଫ୍ରେଣ୍ଡ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଜୁଲାଇ 1 ତାରିଖ ଦିନ ସରକାରୀ ସ୍କୁଲରେ ଶିକ୍ଷକ ପଦବୀ ପାଇଁ ଯୋଗ୍ୟତା ଅର୍ଜନ ପରୀକ୍ଷା ଓଟିଇଟି ଅନୁଷ୍ଠିତ ହୋଇଥିଲା। ଓଟିଇଟି ପ୍ରଶ୍ନପତ୍ର ଥିବା କହି ଦଲାଲମାନେ ପ୍ରଥମ ପେପର ପାଇଁ 1000 ଟଙ୍କା, ଦ୍ୱିତୀୟ ପେପର ପାଇଁ 1500 ଟଙ୍କା ଆଦାୟ କରାଯାଇଥିଲା। ବହୁ ସଂଖ୍ୟାରେ ପରୀକ୍ଷାର୍ଥୀ ଏହି କଥାରେ ବିଶ୍ୱାସ କରି ଟଙ୍କା ମଧ୍ୟ ଦେଇଥିଲେ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଟଙ୍କା ଦେଇ ଏକ ହାତଲେଖା ପ୍ରଶ୍ନପତ୍ର ମଧ୍ୟ ଦେଇଥିଲେ ଦଲାଲ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ଦ୍ୱାରା ତିଆରି ହୋଇଥିବା ହ୍ୱାଟ୍ସଆପ୍ ଗ୍ରୁପରେ ଦଲାଲ ଦେଇଥିବା ପ୍ରଶ୍ନପତ୍ର ଘୁରି ବୁଲୁଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ସେମାନଙ୍କର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଫ୍ରେଣ୍ଡ, ଯାହାକି ଦଲାଲମାନଙ୍କର। ସେହି ହ୍ୱାଟ୍ସଆପ୍ ଗ୍ରୁପ୍ ଅନୁସାରେ ପ୍ରଶ୍ନପତ୍ର ଘୁରି ବୁଲୁଛି ଫ୍ରେଣ୍ଡ। କିନ୍ତୁ ପରୀକ୍ଷା ଦିନ ସେଥିରୁ କୌଣସି ପ୍ରଶ୍ନ ପଡ଼ିନଥିଲା। ଫ୍ରେଣ୍ଡ ଦେଖନ୍ତୁ, ଏଠି ପରୀକ୍ଷା ଦିନ ସେମାନଙ୍କର କୌଣସି ପ୍ରଶ୍ନ ପଡ଼ିନଥିଲା ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏହା ନକଲ ବୋଲି ଜଣା ପଡ଼ିଥିଲା। ଟଙ୍କା ଦେଇଥିବା ଛାତ୍ରଛାତ୍ରୀମାନେ ଶେଷରେ କାନମୁଣ୍ଡ ଆଉଁସି ପରୀକ୍ଷା କେନ୍ଦ୍ରରୁ ଘରକୁ ଫେରିଥିଲେ। ପରେ ଅବଶ୍ୟ କିଛି ଛାତ୍ରଛାତ୍ରୀ ଗଣମାଧ୍ୟମରେ ସମ୍ମୁଖରେ ଏ ବାବଦରେ ମୁହଁ ଖୋଲିଥିଲେ ବି ପୁଲିସ ଅଭିଯୋଗ କରାଯାଇନଥିଲା। ସେହିପରି ପୁଲିସ ଚାକିରି ନାଁରେ କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଗତବର୍ଷ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସଚିବାଳୟ କର୍ମଚାରୀ ବୋଲି ପରିଚୟ ଦେଉଥିବା ଓ ପରିଚୟପତ୍ର ତିଆରି କରିଥିବା ଜଣେ ଯୁବକ ମଧ୍ୟ ସାମିଲ ଥିଲେ। ସେହିପରି ପରୀକ୍ଷାର୍ଥୀଙ୍କୁ ସାଙ୍ଗରେ ଧରି ସଚିବାଳୟରେ ଅବାଧ ପ୍ରବେଶ ମଧ୍ୟ କରୁଥିଲେ। ନିକଟରେ ରାଜଧାନୀ ଲକ୍ଷ୍ମୀସାଗର ଥାନା ପୁଲିସ ଚାକିରି ନାମରେ ଲୋକଙ୍କୁ ଠକୁଥିବା ପୁରୀର ଜଣକୁ ଗିରଫ କରିଥିଲା। ସେହିପରି ଶହୀଦନଗର ଥାନା ପୁଲିସ ମଧ୍ୟ ପୁରୁଣା ଭୁବନେଶ୍ୱର ଅଞ୍ଚଳର ସରକାରୀ ଚାକିରି ନାଁରେ ଟଙ୍କା ଲୁଟୁଥିବା ଠକଙ୍କୁ ଗିରଫ କରିଥିଲା। ଏ ବାବଦରେ ପୂର୍ବତନ ଓଏସ୍ଏସ୍ସି ଅଧ୍ୟକ୍ଷ ଯେମିତିକି ବିଜୟ ପଟ୍ଟନାୟକ କହିଛନ୍ତି ଯେ ରାଜ୍ୟର ସବୁଠାରୁ ବଡ଼ କେଳେଙ୍କାରୀ ହେଉଛି ସରକାରୀ ଚାକିରି ଦୁର୍ନୀତି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଏ ସଂକ୍ରାନ୍ତରେ ପୂର୍ବତନ ଯେ କି ଓଏସ୍ଏସ୍ସିର ଅଧ୍ୟକ୍ଷ କିଏ କହୁଛନ୍ତି ନା ବିଜୟ ପଟ୍ଟନାୟକ କହୁଛନ୍ତି ଯେ ରାଜ୍ୟର ସବୁଠାରୁ ବଡ଼ କେଳେଙ୍କାରୀ ହେଉଛି ସରକାରୀ ଚାକିରିର ଦୁର୍ନୀତି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏଥିରେ ଲକ୍ଷ ଲକ୍ଷ ଟଙ୍କାର କାରବାର ଚାଲିଛି। ଏହା ପଛରେ ସରକାରୀ କଳର ବଡ଼ ରାଜନୈତିକ ନେତୃତ୍ୱଙ୍କ ହାତ ଥିବା ଜଣା ପଡ଼ୁଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ବିଗ୍ ଅପଡେଟ୍ ରହୁଛି ଯେ ଏହି କରପସନରେ ରାଜନେତାମାନଙ୍କର ବି ହାତ ଥିବା ଜଣାପଡ଼ୁଛି ବୋଲି ଏଠି ଅପଡେଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏହି ଦୁର୍ନୀତି ରୋକିବା ପାଇଁ ଚାକିରି ବାହାର କରୁଥିବା ବିଭାଗ ଅଧ୍ୟକ୍ଷଙ୍କୁ ସମସ୍ତ ଉତ୍ତରଦାୟିତ୍ୱ ନେବା ଆବଶ୍ୟକ। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ସ୍ୱାଭାବିକ କଥା ଫ୍ରେଣ୍ଡ, ଯାହାକି ଏହି ଦୁର୍ନୀତି ରୋକିବା ପାଇଁ ଚାକିରି ବାହାର କରୁଥିବା ବିଭାଗର ଅଧ୍ୟକ୍ଷଙ୍କୁ ସମସ୍ତ ଉତ୍ତରଦାୟିତ୍ୱ ନେବା ଆବଶ୍ୟକ। ସେଇ ଫ୍ରେଣ୍ଡ ଦେଖନ୍ତୁ, ଏସ୍ଏସ୍ସି, ରେଲୱେରେ ଯେମିତି କରପସନ୍ ପାଇଁ ବୋଲିକି ଅଲରେଡ଼ି ପୂର୍ବରୁ ନୋଟିଫିକେସନରେ ମେନସନ୍ ଥାଉଛି ଫ୍ରେଣ୍ଡ, ଯେମିତିକି ଦଲାଲ ପ୍ରତି ସାବଧାନ ରୁହନ୍ତୁ, ସେଇଭଳି ଭାବେ ଆମର ଓଡ଼ିଶାରେ ଯେଉଁ ଚାକିରି ଗୁଡ଼ାକ ବାହାରୁଛି, ସେଇଭଳି ଦଲାଲ ପ୍ରତି ସାବଧାନ ରୁହନ୍ତୁ ବୋଲିକି ଏମିତି ଗଭର୍ଣ୍ଣମେଣ୍ଟ ଲେଖିବା କଥା ଫ୍ରେଣ୍ଡ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ପ୍ରଶ୍ନପତ୍ର ତିଆରିରୁ ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚିବା ଯାଏଁ ସବୁ ପ୍ରକାର ଦାୟିତ୍ୱ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ଦେବା ଆବଶ୍ୟକ ବୋଲି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଶ୍ରୀ ପଟ୍ଟନାୟକ ଠିକ୍ କହିଛନ୍ତି ଫ୍ରେଣ୍ଡ, ଯାହାକି ପ୍ରଶ୍ନପତ୍ର ତିଆରିରୁ ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚିବା ଯାଏଁ ସବୁ ପ୍ରକାର ଦାୟିତ୍ୱ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିଙ୍କୁ ଦେବା ଆବଶ୍ୟକ। ଫ୍ରେଣ୍ଡ ଦେଖନ୍ତୁ, ଏଠି ବିଗ୍ ଅପଡେଟ୍ ରହୁଛି ଯେ ଯେଉଁଥିରେ ଫ୍ରେଣ୍ଡ ଦେଖନ୍ତୁ, ପ୍ରଶ୍ନପତ୍ର ଯେଉଁଠୁ ତିଆରି ହେଉଛି, ସେଣ୍ଟରକୁ ଆସିଲା ପର୍ଯ୍ୟନ୍ତ ଓ ପରୀକ୍ଷା ସରିଲା ପର୍ଯ୍ୟନ୍ତ ସେହି ବ୍ୟକ୍ତିର ଅଧୀନସ୍ଥ କାର୍ଯ୍ୟକାରୀ ହେବା ଆବଶ୍ୟକ ବୋଲି ଶ୍ରୀ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ସୋ ଫ୍ରେଣ୍ଡ ଦେଖନ୍ତୁ, ଇଏ ତ ଥିଲା ଯାହାକି ପିଓ ଓ ଜୁନିୟର ଆସିଷ୍ଟାଣ୍ଟର ଯେମିତିକି ପି କରପସନ୍କୁ ନେଇକି। ଫ୍ରେଣ୍ଡ ଦେଖନ୍ତୁ, ଏଥିମଧ୍ୟରେ ଓଡ଼ିଶାର ବିଭିନ୍ନ ପ୍ରକାର ଚାକିରି ଗୁଡ଼ାକ ବାହାରୁଛି ଫ୍ରେଣ୍ଡ, ଯେମିତିକି ଏସ୍ଆଇ, ପୋଲିସର ବିଭିନ୍ନ ସାରା ପଦବୀ, ପିଓ, ଏବେ ଆର୍ଆଇ, ଅମିନ ଅପକମିଂ ଆସିବ। ଯଦି ଏହି ସଂକ୍ରାନ୍ତରେ କରପସନ୍ ଗୁଡ଼ାକ ରୋକା ନଯାଏ, ତାହେଲେ ଓଡ଼ିଶାର ବହୁତ ଯେମିତିକି ଭଲ ଭଲ ମେଧାବୀ ଛାତ୍ରମାନଙ୍କର ଭବିଷ୍ୟତ ପ୍ରତି ଖେଳ ହୋଇଯିବ ଫ୍ରେଣ୍ଡ। ତେଣୁ ଏ ସଂକ୍ରାନ୍ତରେ ରାଜ୍ୟ ସରକାର ପଦକ୍ଷେପ ନେବା ଉଚିତ ଫ୍ରେଣ୍ଡ। ଫ୍ରେଣ୍ଡ ଦେଖନ୍ତୁ, ଏଥି ସଂକ୍ରାନ୍ତୀୟ ପିଓ ଓ ଜୁନିୟର ଆସିଷ୍ଟାଣ୍ଟର କରପସନ୍କୁ ନେଇକି ଆପଣଙ୍କ କ'ଣ ମତ, ଆମ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଫ୍ରେଣ୍ଡ। ସୋ ଫ୍ରେଣ୍ଡ ଦେଖନ୍ତୁ, ଇଏ ଥିଲା ଯାହାକି ପିଓ ଓ ଜୁନିୟର ଆସିଷ୍ଟାଣ୍ଟର କରପସନ୍କୁ ନେଇକି ଏକ ବହୁତ ବଡ଼ important update. I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏକ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ।